କହିଲେ, ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ମନ ନିର୍ମଳ, ମନ ନିର୍ମଳ କେମିତି ହୁଏ? ମନ ନିର୍ମଳ କେମିତି ହୁଏ? ବାରମ୍ବାର ଆଘାତ ପାଇଲେ। ସୁନାରେ ଖାଦି ମିଶିକିରି ଥାଏ, ଅମ୍ଳରେ ପୋଡିଗଲେ ସିଏ ପରିଷ୍କାର ହେଇଯାଏ, ଶୁଦ୍ଧ ପିଟା ସୁନା ହେଇଯାଏ। ତେଣୁ ତମକୁ ବାରମ୍ବାର ଆଘାତ ଲାଗିଲେ, ଠାକୁର ଏକଥା ବି କୈବଲ୍ୟ କଣିକାରେ ଲେଖି ଦେଇଛନ୍ତି, କହିଲେ ତୁମକୁ ଯେତେ ବାଧିବ ସେତେ ଅଧିକ ଭଲ। କିନ୍ତୁ ଆମେ କୋଉ ବାଧାକୁ ସମ୍ଭାଳି ପାରୁଛନ୍ତି? ଆମକୁ ଟିକିଏ କଣ ତ ଅସୁବିଧା ହେଇଗଲେ ଠାକୁରଙ୍କୁ ଦୋଷ ଦେଇକିରି ଗୁରୁ ଭାଇଙ୍କୁ ଦୋଷ ଦେଇଦବା ନା। ତେଣୁ ସଜନ ବୃନ୍ଦ, କହିଲେ ଆଧ୍ୟାତ୍ମିକ ଜଗତରେ ଯେତେ ବାଧିବ, ଯେତେ ଦୁଃଖ ଯନ୍ତ୍ରଣା ପାଇବ, ସେଟା ଆଧ୍ୟାତ୍ମିକ ହିସାବରେ ହଉଛି ସଂସ୍କାର। ହରି ହରି ବୋଲ। ତେବେ ସଂସ୍କାର ଚାହୁଁଛନ୍ତି କେତେ ଜଣ? ସମସ୍ତେ ନିଜର ଖାତିର ଚାହୁଁଛନ୍ତି, ହଁ କି ନା? ତେବେ ଭାଇ ଭଉଣୀ ମାନେ, ଶାଖାକୁ ଆସିଲେ ଏବେ କଣ ହୁଏ ବୁଝିପାରିଲେ ତ? ଶାଖା ହଉଛି ପରୀକ୍ଷା ସେଣ୍ଟର। ସେଇଠି ତମେ ନିଜକୁ ନିଜେ ନିଜ କଷଟିରେ ମାପି ପାରିବ, ମୁଁ କେତେ ଧୈର୍ଯ୍ୟବାନ ହେଇ ସାରିଲିଣି, ମୁଁ କେତେ ଠାକୁରଙ୍କ କର୍ମ କରିବା ପାଇଁ ମୁଁ କେତେ ପ୍ରସ୍ତୁତ ହେଇ ସାରିଲିଣି। ନିଜେ ଦୁଃଖ ସହିଲେ ଯାଇ ଜଗତର କଲ୍ୟାଣ କରିପାରିବ।